ପଢ଼ାରେ ମନ ଲାଗିବାର 5ଟି ସହଜ ଉପାୟ। ପ୍ରଥମଟି ହେଉଛି ସବଜେକ୍ଟ ଚେଞ୍ଜ କରି ପଢ଼ନ୍ତୁ। ପ୍ରଥମେ ମ୍ୟାଥ୍ ପଢ଼ୁଛନ୍ତି, ତାପରେ ରିଜନିଂ ପଢ଼ନ୍ତୁ, ଇଂଲିଶ ପଢ଼ନ୍ତୁ, ଜିକେ ଜିଏସ୍ କରେଣ୍ଟ ଆଫେୟାର ପଢ଼ନ୍ତୁ। ସେକେଣ୍ଡଟି ହେଉଛି ପଢ଼ାରେ ବ୍ରେକ୍ ନିଅନ୍ତୁ, କାରଣ ବ୍ରେକ୍ ନେବାଟା ହେଉଛି ଘଣ୍ଟେ ପଢ଼ିଲେ 55 ମିନିଟ୍ ପଢ଼ନ୍ତୁ, 5 ମିନିଟ୍ ବ୍ରେକ୍ ନିଅନ୍ତୁ। ଥାର୍ଡ଼ଟି ହେଉଛି ଟାଇମ୍ ଟେବୁଲ୍ ବନାନ୍ତୁ। ଫୋର୍ଥଟି ହେଉଛି ମୋଟିଭେସନାଲ୍ ଭିଡ଼ିଓ କିଛି ମାତ୍ରାରେ ଦେଖନ୍ତୁ। ଏହି ଚ୍ୟାନେଲରେ ପ୍ରତିଦିନ ମୋଟିଭେସନାଲ୍ ଭିଡ଼ିଓ ପରେ ଚାହିଁଲେ ଆପଣ ଦେଖିପାରିବେ। 5ଟି ହେଉଛି ଲାଷ୍ଟଟି ହେଉଛି ସୋସିଆଲ୍ ମିଡ଼ିଆକୁ ଦୂର ରଖନ୍ତୁ, କାରଣ ସୋସିଆଲ୍ ମିଡ଼ିଆ ହେଉଛି ଆଜିର ଶୈତାନ। ଏହାଠୁ ଆପଣ ବହୁତ ଦୂରରେ ରୁହନ୍ତୁ। ଆପଣଙ୍କୁ କେତେବେଳେ ଆପଣଙ୍କ ଟାଇମ୍ ଖାଇଯିବ ଆପଣ ଜାଣିପାରିବେ ନାହିଁ। ସେଥିପାଇଁ ସୋସିଆଲ୍ ମିଡ଼ିଆରୁ ଦୂରରେ ରୁହନ୍ତୁ। କିପରି ଲାଗିଲା ଏହି ଭିଡ଼ିଓଟି ଆପଣ ମତାମତ ଦେବେ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।